ଯଥା ସମୟରେ ଆସି ପହଞ୍ଚିଥିବା ଆପଣଙ୍କର ସାମ୍ନାରେ ଜଣେ ପ୍ରଶିକ୍ଷଣ ଶିକ୍ଷକ ମହୋଦୟ ଏବଂ କୁନି କୁନି କଳିକାମାନଙ୍କୁ ଜ୍ଞାନର ଆଲୋକ ବିତରଣ କରୁଥିବା ଗୁରୁଜୀ ଗୁରୁମାମାନଙ୍କୁ ଆଜିର ପ୍ରଶିକ୍ଷଣ ଶିବିରରେ ମୋ ତରଫରୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ସୁଦର୍ଶନ ସାର୍ଙ୍କ ସହିତ ମୋର ଭେଟ ହୋଇଥିଲା କାନ୍ଦିମାଳରେ। ମୁଁ ସେଇଦିନ ଜାଣିଥିଲି, କହିଥିଲି ସାର୍ ଆପଣଙ୍କ ନାଁରେ ସୁ ଯୋଡ଼ି ହେଇଛି, ଯେହେତୁ ଆପଣ ଉତ୍ତମ ଦର୍ଶନ କରିପାରନ୍ତି, ଉତ୍ତମ କଥାକୁ ବିଚାର କରିପାରନ୍ତି। ଏ ସମଗ୍ର ଭାରତ ବର୍ଷରେ ନୁହେଁ, ସମଗ୍ର ଓଡ଼ିଶାରେ ଭଦ୍ରକ ମାଟିରେ କିପରି ଛୋଟ ଛୋଟ କଳିକାମାନଙ୍କୁ ଆପଣ ଫୁଟେଇବା ପାଇଁ ଗୁରୁଜୀ ଗୁରୁମାମାନଙ୍କୁ ଯେଉଁ ମାର୍ଗଦର୍ଶନ କରୁଛନ୍ତି, ଆପଣ ସବୁବେଳେ ପୂଜ୍ୟ, ଆପଣ ସବୁବେଳେ ସମ୍ମାନୀୟ, ଆପଣ ସବୁବେଳେ ବରେ। ଯେତେବେଳେ ଜ୍ଞାନଦାର ଶିଶୁ ବିଦ୍ୟା ମନ୍ଦିରରେ ମୁଁ ପାଦ ଦେଲି, ପ୍ରଥମେ ଭାବିଲି ମୋ ମନକୁ ଆସିଲା, ଜ୍ଞା କହିଲେ ଜ୍ଞାନଦାନ କରୁଥିବା ଅନୁଷ୍ଠାନ, ନ କହିଲେ ନମ୍ରତା ଶିଖାଉଥିବା ଅନୁଷ୍ଠାନଟି, ଦା କହିଲେ ଦାନ କରୁଥିବା, ବିଦ୍ୟାଦାନ କରୁଥିବା, ସ୍ନେହଦାନ କରୁଥିବା ଅନୁଷ୍ଠାନ, ମ କହିଲେ ଯେଉଁଠି ମଙ୍ଗଳମୟର ସ୍ୱର ଥାଏ ତାକୁ ମ କୁହାଯାଏ ମନ୍ଦିର। ଆମର ତ ସରକାରୀ ବିଦ୍ୟାଳୟରେ ବିଦ୍ୟାଳୟ ଲେଖାଯାଇଛି, କିନ୍ତୁ ଆପଣମାନଙ୍କ ଅନୁଷ୍ଠାନରେ ମନ୍ଦିର ଅଛି। ପ୍ରକୃତରେ ମୋ ପିଲାମାନଙ୍କୁ ମୁଁ ବି ବିଦ୍ୟା ମନ୍ଦିରରେ ପଢ଼ାଇଛି। ବିଦ୍ୟା ମନ୍ଦିରକୁ ମୁଁ ଏତେ ଭଲ ପାଏ, ଏତେ ଆପଣେ। ମୋ ବିଦ୍ୟାଳୟର ଶିକ୍ଷୟିତ୍ରୀ ହେଲେ ମଧ୍ୟ ମନ୍ଦିର ମୁଁ ସବୁବେଳେ ଭାବେ ବିଦ୍ୟା ମନ୍ଦିର, ମନ୍ଦିର ଭଳି ଭାରତବର୍ଷର ରାମ ମନ୍ଦିର ଭଳି ଏ ମନ୍ଦିର ହେଉଛି ବିଦ୍ୟା ମନ୍ଦିର। ଏଠି ମ କୁହେ ମଙ୍ଗଳର ବାର୍ତ୍ତା, ଆଉ ବି କୁହେ ଦିଗ ନିର୍ଦ୍ଦେଶନ କରିବାର ବାର୍ତ୍ତା ଥାଏ, ଶୁଭେଚ୍ଛା ଥାଏ। ଏଠି ପିଲାମାନଙ୍କୁ ଯଥାଯଥ ଦିଗ ସୂଚାଇବା ପାଇଁ এই ଦି ଶବ୍ଦକୁ ଦିଆଯାଇଛି ମନ୍ଦି ଦି କହି। ଆଉ ଶେଷରେ ଏଠି କୁହେ ରସସିକ୍ତର କଥା। ଏଇଠି ଥାଏ ଗୁରୁମାମାନଙ୍କର ବାତ୍ସଲ୍ୟତା, ଏଇଠି ଥାଏ ଗୁରୁଜୀମାନଙ୍କର ସ୍ନେହର ପରଶ। এই ର କୁହେ ବାତ୍ସଲ୍ୟ ମମତାର ଧାର ଧାର ସ୍ରୋତରେ ଏ ବିଦ୍ୟା ମନ୍ଦିର ଗଢ଼ା ହୁଏ। ଆପଣମାନେ ଜାଣିଲେ, ଆପଣମାନଙ୍କର ବି କୁହେ ବିଶେଷତାର କଥା, ଯେଉଁଠି ବିଦ୍ୟା ଦାନ କରାଯାଏ ବିଶେଷ ରୂପରେ। ଦ୍ୟା କୁହେ ଦ କହିଲେ ଯେଉଁଠି ଆମେ ଦାନ କରନ୍ତି। କେମିତି ଦାନ କରନ୍ତି? ଦ ୟ ଆ। ୟ କହିଲେ ଆମେ ଯଶସ୍ୱୀ କରନ୍ତି। ଶିକ୍ଷାର୍ଥୀମାନଙ୍କୁ, କୋଟି କୋଟି କଳିକାମାନଙ୍କୁ ଯଶସ୍ୱୀ କରିବାର ଯେଉଁଠି ପ୍ରଚେଷ୍ଟା ଥାଏ, ତାହା ହେଉଛି ବିଦ୍ୟା ମନ୍ଦିର। ବିଦ୍ୟା ଦ ୟ ଆ କହିଲେ ଯେଉଁଠି ସ୍ନେହର ପରଶରେ କୋଟି କୋଟି କଳିକାମାନଙ୍କର ଆଗମନ ହୁଏ, ଆମ ପାଖକୁ ସେ ଆପଣେଇ ନିଅନ୍ତି, ତାହା ହେଉଛି ବିଦ୍ୟା ମନ୍ଦିରର ଯଥାର୍ଥତା, ତାହା ହେଉଛି ବିଦ୍ୟା ମନ୍ଦିରର ବିଶେଷତ୍ୱ। এই ବିଦ୍ୟା ମନ୍ଦିର ହେଉଛି ଏମିତି ଗୋଟିଏ ବିଦ୍ୟା ମନ୍ଦିର, ଯେହେତୁ ଶିକ୍ଷା ବିକାଶ ପରିଷଦକୁ ଆଜି ସୁଦର୍ଶନ ସାର୍ ମାର୍ଗ ନିର୍ଦ୍ଦେଶନ କରୁଛନ୍ତି। ମୁଁ ଭାବେ ନିଶ୍ଚିତ ଭାବରେ ତାଙ୍କର ନାମ ଯେମିତି, ତାଙ୍କର କର୍ମ ସେମିତି, ତାଙ୍କର ନିର୍ଦ୍ଦେଶନା, ତାଙ୍କର ମାର୍ଗଦର୍ଶନ ବି ସେମିତି। ନିଶ୍ଚିତ ଭାବରେ ସବୁବେଳେ ସେ ଆପଣମାନଙ୍କ ପାଇଁ, ଆମ ପାଇଁ, ଆମ ଓଡ଼ିଶା ମାଟି ପାଇଁ ସବୁବେଳେ ପରମ ପୂଜ୍ୟ, ପରମ ସମ୍ମାନ। ଆଉ ସାର୍ କହିଲେ ଯେ ବିଦ୍ୟାଳୟରେ ବର୍ତ୍ତମାନ ବହିର ନିଶ୍ଚିତ ଭାବରେ ପୁସ୍ତକ ସବୁ ବଦଳି ଯାଇଛି। ଖେଳ, ଯୋଗ, ନୈତିକତା ଭିତ୍ତିକ ଶିକ୍ଷା ଆସିଛି, ଚରିତ୍ର ପଠନର ଶିକ୍ଷା ଆସିଛି। ଆପଣମାନେ ସମସ୍ତେ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାମାନେ। ମୁଁ କହିଲେ ଅନ୍ଧକାର, ମୁଁ କହିଲେ ଆଲୋକ। ଆଉ ଗୁରୁଜୀଙ୍କ ପାଇଁ କହିବି, ତାଙ୍କ ଦି କୁହେ ଯିଏ ଜିତେଇବାର ରାସ୍ତା ଦେଖାନ୍ତି କୋଟି କୋଟି କଳିକାମାନଙ୍କୁ, ସେଇମାନେ ହେଉଛନ୍ତି ଗୁରୁ। ତେଣୁ ଗୁରୁଜୀମାନଙ୍କ ଅନ୍ଧକାରକୁ ଦୂର କରି ଆଲୋକର ବାର୍ତ୍ତା ଦେଇ କୁନି କୁନି କଳିକାମାନଙ୍କୁ ଜିତେଇବାର ରାସ୍ତା ଯିଏ ଦେଖାନ୍ତି, ସେ ହେଉଛନ୍ତି ଆମ ଓଡ଼ିଶା ମାଟିର, ଆମ ଭାରତ ମାଟିର ଗୁରୁ। ତେଣୁ ତାଙ୍କମାନଙ୍କ ପାଇଁ ମୋ ହୃଦୟରୁ ଅନେକ ଅନେକ